ସମସ୍ତଙ୍କୁ ଆମର ଏହି ଅଲଚିକି ମାର୍ଶାଲ ଡାହାରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତମ୍। ତ ଆଜି ପଢିବା ଏହି ଭିଡିଓରେ ଆମେ ଅଲଚିକି ଲିପି କିପରି ଦେଖିବାକୁ ଏବଂ କିପରି ଲେଖା ହୁଏ, ଉଚ୍ଚାରଣ କିପରି ତାହା ଦେଖିବା ଏବଂ ଶିଖିବା। ତ ଭିଡିଓ ଆରମ୍ଭ କରିବା ପୂର୍ବରୁ ଏତିକି କହିବି, ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଶିଖିବା ପାଇଁ ସହଜ ସାନ୍ତାଳୀ ଭାଷା ଶିକ୍ଷା ବହିରୁ ମୁଁ ସଂଗ୍ରହ କରିଛି। ଏଇଟା ଆମର ଲେଖିଛନ୍ତି ଆମର ଦୁବରାଜ ହେମ୍ବ୍ରମ ଏବଂ ଆଜି ଶିଖିବା ଛାପା ଅକ୍ଷର, ଅଲଚିକିର ଛାପା ଅକ୍ଷର ଯୋଉଟାକୁ କୁହାଯାଏ କ୍ୟାପିଟାଲ ଲେଟର। ଗୋଟେ ଟାଇପର କୁହାଯାଏ କ୍ୟାପିଟାଲ ଲେଟର, ବଡ ଅକ୍ଷର। ତ ଏଇଠି ଲେଖା ହେଇଛି ଯେମିତି ଏକ୍ଜାକ୍ଟ ଏମିତି ଉଚ୍ଚାରଣ ନୁହେଁ, ଉଚ୍ଚାରଣ ଟିକେ ଅଲଗା, ଏଇଟା ମାନେ ବୁଝିବା ପାଇଁ କୁହାଯାଇଛି କି ଏଇଭଳି ଟାଇପର, ହେଲା କି? ତ ମୁଁ ଉଚ୍ଚାରଣ କରୁଛି, ମୋ ସହିତ ସମସ୍ତେ ଉଚ୍ଚାରଣ କର। ଚାଲନ୍ତୁ ଆରମ୍ଭ କରିବା। ଅ ଅତ ଅ ଅ କୁ ଲେଖା ହେଇଛି କିନ୍ତୁ ଅ। ଅଂ ଅଲ। ତାପରେ ଆରଥରେ ଆ ଆକ ଆଜ ଆଜ ଲେଖା ହେଇଛି କିନ୍ତୁ ଆଜ ହବ। ଆମ୍ ଅ ଆଉ ଲେଖା ହେଇଛି ଏଟା ଆଉ, କାରଣ ଏଇଟା ହଉଛି ଆମର ସ୍ୱର ବର୍ଣ୍ଣ, ସ୍ୱର ବର୍ଣ୍ଣ ଯୋଉଟା ଅଛି ଏଇଟାରେ ହିଁ ଏପଟେ ସବୁ ଉଚ୍ଚାରଣ ହୁଏ, ହେଲା କି? ତାପରେ ନେକ୍ସଟ ଇ ଇସ୍ ଇ ଇହ ଲେଖା ହେଇଛି କିନ୍ତୁ ଇହ ଇଂ ଇର୍ ସେଇଭଳି ହବ। ଉ ଉଚ୍ ଉତ୍ ଉତ୍ ଉଣ୍ ଉଁ ଉଇ ଏ ଏଫ୍ ଏଡ୍ ଏନ୍ ଏଡ୍ ଓ ଓ ଓଠ ଓ ଅଁ ଅହ ଏଇଭଳି ଉଚ୍ଚାରଣ ହୁଏ। ତ ମୁଁ ଆଉ ଥରେ ଉଚ୍ଚାରଣ କରୁଛି। ଭଲ କି ମନ ଧ୍ୟାନ ଦେଇକି ଶୁଣ ଏବଂ କିପରି ଉଚ୍ଚାରଣ ଅଛି ମୋ ସାଥେ ତାଳ ମିଶେଇ ଚାଲ। ଅ ଅତ୍ ଅ ଅଂ ଅଲ ଆ ଆକ ଆଜ ଆମ୍ ଅ ଆଉ ଆଓ ଇ ଇସ୍ ଇହ ଇଂ ଇର୍ ଉ ଉଚ୍ ଉତ୍ ଉଣ୍ ଉଇ ଏ ଏଫ୍ ଏଡ୍ ଏନ୍ ଏଡ୍ ଓ ଓଠ ଓ ଅହ ଅହ। ତ ଏଇଭଳି ଥିଲା ଆମର କ୍ୟାପିଟାଲ ଲେଟର, ତାକୁ ଛାପା ଅଲ କୁହାଯାଏ। ତ ନେକ୍ସଟ ଭିଡିଓରେ ମୁଁ ନେଇକି ଆସିବି ସ୍ମଲ ଲେଟର, ଯୋଉଟାକୁ ତି ତେ ଉସରା ଅଲ କୁହାଯାଏ। ତ ଭିଡିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କୁ ସବସ୍କ୍ରାଇବ କରିବେ। ଏବଂ ଦେଖା ହବା ପୁଣି ନେକ୍ସଟ ଭିଡିଓରେ, ସ୍ମଲ ଲେଟର ନେଇକି ଆସିବି। ଏଟାକୁ କୁହାଯାଏ ତି ତେ ଉସରା ଅଲ, ଏଟା ଆମର ଛାପା ଅକ୍ଷର। ତ ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ।